ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଭଲ ପାଇଁ ଆପଣଙ୍କ ଆଶୀର୍ବାଦ ପୁଣି ଥରେ ଆମେ କରୁଛୁ, ଭିକ୍ଷା କରୁଛୁ। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ମ୍ୟୁଜିକ୍ ଡିରେକ୍ଟର, ଯାହାଙ୍କ ଗୀତରେ ଓଡ଼ିଶା ହଲିଛି, ନାଚିଛି, ସବୁ କିଛି କରିଛି। ଆଉ ଆମର ସବୁ ବୋବାଲିଆ ଭାଇମାନେ ଯାହାଙ୍କ ଗୀତରେ ଶୁଣିଲେ ଯାହାଙ୍କ ଗୋଡ 100% ଉଠେ, ସେଇ ବୈଦ୍ୟନାଥ ଦାସ ମୋ ସାଙ୍ଗରେ ଅଛନ୍ତି। ବୈଦ ଭାଇଙ୍କର ମୋର ମିଶି ଗୋଟେ ଲାଇଭ୍ ବ୍ୟାଣ୍ଡ କରୁଛୁ, ଯାହାର ନାଁ ହେଉଛି ଜେବି ଲାଇଭ୍ ବ୍ୟାଣ୍ଡ। ଆଗକୁ ଆସୁଛି ଗଣେଶ ପୂଜା, ଦଶହରା, କାଳୀ ପୂଜା, ବିଶ୍ୱକର୍ମା ପୂଜା। ଯଦି ଆପଣମାନେ ଆପଣଙ୍କ ସହରରେ ଆମକୁ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ। ଆମ ନମ୍ବର ତଳେ ଚାଲିଛି, ସ୍କୁଲିଂରେ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ମୋର ବଡ ଭାଇ ବୈଦ ଭାଇ, ସେ ମଧ୍ୟ ଆପଣଙ୍କୁ କିଛି କହିବେ। ମୁଁ ଆପଣଙ୍କ ନଚେଇବି ତ ନିଶ୍ଚିତ, କିନ୍ତୁ ମୋ ସହିତ ମୋ ଭାଇ ଯାପନ ଭାଇ ଅଛନ୍ତି। ବହୁବାର ଗୀତକୁ ଆପଣଙ୍କର ପୂର୍ବ କଥା ମନେ ପକାଇଥିବା ଭାଇ, ବହୁତ ରୋମାଣ୍ଟିକ ଦେଇଥିବା ହିଟ୍ ଦେଇଥିବା ଭାଇ, ଆଉ ନିହାତି ତ ଧନ ହଉ ବା ମନ ହଉ ବା ବହୁତ ଯୋଉ ଆଖି ଆଖି ହଉ, ବହୁତ ଗୀତ ହିଟ୍ ଦେଇଛନ୍ତି। ତେଣୁ ମୁଁ ଗୋଟେ ନଚିଲା ବେଳେ ଭାଇ ମୋର ରୋମାଣ୍ଟିକ କରିବା, ଆଉ ନିଶ୍ଚିତ ଆପଣଙ୍କ ପୂର୍ବ କଥା ମନେ ପକାଇଦେବେ। ତେବେ ଦୁଇ ଜଣଙ୍କୁ ଗୋଟେ କମ୍ବିନେସନ ହେଇଛି, ଆଉ ଆପଣ ନିଶ୍ଚିତ ଭଲ ଲାଗିବ, ଆଉ ଆଶା ରଖିବା ଆପଣ ନିଶ୍ଚିତ ଆମକୁ କଲ୍ କରିବେ। ଥ୍ୟାଙ୍କ ୟୁ ସୋ ମଚ୍।